ମାନେ ବହୁତ ଖୁସି ଲାଗୁଛି ଯେ ପ୍ରଧାନମନ୍ତ୍ରୀ ଯେଉଁ ବାଦା କରିଛନ୍ତି ଲୋକମାନଙ୍କ ପାଖରେ ସମସ୍ତଙ୍କୁ ଛାତ ଘର ଦେବା ପାଇଁ ଆଜି ଲୋକମାନେ ଛାତ ଘର ପାଇକିରି କେତେ ଖୁସି ଅଛନ୍ତି ତାହା ଆମେ ଦେଖିକିରି ଆମ ଅଞ୍ଚଳର ଲୋକ ଏମାନେ ଏସବୁ ଆବାସ ଯୋଜନାରେ ଘର ପାଇକିରି ଖୁସିରେ ଅଛନ୍ତି ଆମକୁ ବହୁତ ଆତ୍ମସନ୍ତୋଷ ଦେଉଛି। ଆଉ ଯେଉଁ ମୋଦି ଯାହା କୁହନ୍ତି ତାହା କରନ୍ତି ଆମେ ଆଜି ଆଖିରେ ଆଖିରେ ବୁଲିକିରି ଦେଖୁଛୁ। ପ୍ରାୟ ଜାଗା ଦେଖିବାକୁ ଗଲେ ଯେଉଁଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି ସେଠି ବହୁତ ଜାଗା ବାଟ ମାରଣା ହେଉଛି। ଆ ପ୍ରତି ଆପଣ କ'ଣ କହିବେ? ବାଟ ମାରଣା ହେଉଛି ଏଇଟା ସ୍ଥାନୀୟ ପ୍ରଶାସନର ଦୋଷ। ଯେତେବେଳେ ଭ୍ରଷ୍ଟ ପ୍ରଶାସନିକ ଅଧିକାରୀମାନେ ରହିବେ, ରାଜନେତାମାନେ ରହିବେ, ସେତେବେଳେ ଏମିତି ହେବ। କିନ୍ତୁ ମୋଦି ଏସବୁ ରୋକିବା ପାଇଁକି ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ଏମାନଙ୍କ ଖାତାକୁ ଡାଇରେକ୍ଟ ପଇସା ଆସିବାର ବ୍ୟବସ୍ଥା କରିଛନ୍ତି। ଯେଉଁ ଜନଧନ ଆକାଉଣ୍ଟ ଖୋଲିଛନ୍ତି ମୋଦି, ତାର ସୁଫଳ ଏମାନେ ପାଉଛନ୍ତି। ତାଙ୍କର ବ୍ୟାଙ୍କ ଖାତା ଅଛି ନା ନାହିଁ? ତାଙ୍କର ବ୍ୟାଙ୍କ ଖାତାକୁ ଡାଇରେକ୍ଟ ପଇସା ଆସୁଛି। ଆଙ୍କୁ ଭୂତେଇକିରି କେଉଁମାନେ ନେଇଯାଉଥିବେ ପଇସା ମାଗିକିରି, ଆଙ୍କୁ ଭୂତେଇକିରି କେଉଁମାନେ ନେଇଯାଉଥିବେ। ତେଣୁ ସେସବୁ ରୋକିବା ପାଇଁ ତ ମୋଦି ପ୍ରବଳ ଚେଷ୍ଟା କରୁଛନ୍ତି। ଆଉ ଅନେକ ସୁଫଳ ଏ ଲୋକମାନେ ପାଇଛନ୍ତି। ଆପଣ ଗାଁ ଦାଣ୍ଡରେ ସବୁ ପାଇପ୍ ଲାଗିଗଲାଣି, ପାଇପ୍ ପାଉଛୁ ଜଳ। ଏଇଟା ହେଉଛି ମୋଦିଙ୍କର ଯୋଜନା ହର ଘର ଜଳ। ସବୁ ଘରକୁ ପାଣି ଯୋଗାଇବା ପାଇଁକି ମୋଦି ଶପଥ ନେଇଥିଲେ। ବର୍ତ୍ତମାନ ସବୁଆଡ଼େ କାମ ଲାଗିଛି। ଆପଣ ଗାଁକୁ ପଳାଇ ଆସିଲାଣି, ଆଉ ବହୁତ ଗାଁ ଯାଇନି ଯେଉଁଠି କୋଉଠି ସେଠି ବି କାମ ଲାଗିଛି, ଆମେ ଦେଖୁଛୁ ଚାରିଆଡ଼େ। ତେଣୁ ସବୁ ଘରକୁ ପାଣି, ସବୁ ଘରକୁ ପାଇଖାନା, ସବୁ ଘରକୁ ଛାତ, ସମସ୍ତଙ୍କୁ ମାଗଣା ଚାଉଳ, ସମସ୍ତଙ୍କୁ ମାଗଣାରେ ଟୀକା ନେଇଛ ନା ନାଇଁ? ଟୀକା କରୋନା ଟୀକା ନେଇଛ ନା? ସମସ୍ତଙ୍କୁ କରୋନା ଟୀକା, ଏମିତିକା ସବୁ ଜନହିତକର କାମ ମୋଦି କରୁଛନ୍ତି। ଏବେ ଆମର ମୋଦି ଏବେ ରାମ ମନ୍ଦିର ଯେଉଁ ହବ ଅଯୋଧ୍ୟାରେ ଜାଣିଛ, ଏଇ 22 ତାରିଖରେ ହବ। ତୁମ ଗାଁରେ ସମସ୍ତଙ୍କୁ କହିବ ସେଦିନ 22 ତାରିଖରେ, ସେଦିନ ସମସ୍ତେ ଘରେ ଘରେ ଦୀପ ଜଳେଇବେ। ଆମର ପ୍ରଭୁ ଆସୁଛନ୍ତି ସେଦିନ ତାଙ୍କ ମନ୍ଦିରକୁ। ରାମଚନ୍ଦ୍ର 500 ବର୍ଷ ଧରିକିରି ସେଠି ମସଜିଦ୍ ଥିଲା, ଏବେ ସେଠି ମନ୍ଦିର ହେଲା ତାଙ୍କ ଜାଗାରେ, ତାଙ୍କ ଜନ୍ମଭୂମିରେ। ତେଣୁ ଆମ ପାଇଁକି ଗୌରବର ଦିନ। ଆମେ ସମସ୍ତେ ସେଦିନ ଦୀପ ଜଳେଇବା। ମୋଦି ବି ଆମକୁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ଟିଭିରେ ମୋବାଇଲରେ ଆସୁଥିବ, ଦେଖିଥିବେ। ମୋଦି ସମସ୍ତଙ୍କୁ କହୁଛନ୍ତି ଆମେ ସମସ୍ତେ ଘରେ ଦୀପ ଜଳେଇବା, ସେଦିନ ଦୀପାଳି କରିବା ହେଲା। ଗାଁଟା ଯାକ ସେଦିନ ସମସ୍ତେ ଭୋଜି ଭାତ କରିକିରି, ପୂଜା କରିକିରି, ନାମ ଯଜ୍ଞ କରିକିରି ସବୁ ହୁ ହା କରିବ ହେଲା। ଦୀପାଳି ମା ତୁମ ନାଁ କ'ଣ? ରଜନୀ ଦାସ। ଆଙ୍କେ ତୁମ ସ୍ୱାମୀ କୁଆଡ଼େ ପଳାଉଛ? ସେ ଆଉନ। ହଉ, ଏ ଘର କାମ ଲାଗିଛି। ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟା ତୁମକୁ ମିଳିଛି। କେତେ ଟଙ୍କା ମିଳିଛି? 40 ମିଳିଛି। ଆଉ ପରେ ମିଳିବ? କେମିତି, କେତେବେଳେ, କ'ଣ କହିଛନ୍ତି? ଆଗରୁ ତୁମେ ଏମିତିଆ ଘର, ଏଇ ଘରେ ରହୁଥିଲ। ହେଲେ ଏବେ କ'ଣ କହିବ ମୋଦିଙ୍କି? ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ନୁହଁ। ଇନ୍ଦିରା ଆବାସ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଦେଇଛନ୍ତି। କ'ଣ କହିବ ପ୍ରଧାନମନ୍ତ୍ରୀ କି? ଧନ୍ୟବାଦ କହିବ। ଖୁସି ଅଛ ଘର ପାଇକିରି? ଏ ଘର ଆପଣ କିଏ ଦେଇଛି? ମୋଦି ଦେଇଛନ୍ତି। ଏଥିପାଇଁ ଆପଣ ମୋଦି କ'ଣ କହିବା ପାଇଁ ଚାହୁଁଛନ୍ତି? ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ। ଆପଣ ପରିଚୟଟା ଦେବେ? ବାପି ପ୍ରଧାନ, ବିଜେପି ଦିଗପହଣ୍ଡି ବିଧାନସଭା ସଂଯୋଜକ। ମୁଁ କୁକୁଡ଼ାଖଣ୍ଡି ବ୍ଲକର ବାଇଗଣବାଡ଼ି, ନୂଆ ବାଇଗଣବାଡ଼ି ଆସି ପହଞ୍ଚି ଏବେ ସେଇଠି ଦେଖିଲି କିଛି ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି। ସେମାନେ ସେଇ ପ୍ରଧାନମନ୍ତ୍ରୀ ଆବାସ ପାଇକି ବହୁତ ଖୁସିରେ ଅଛନ୍ତି। ସେମାନେ ସବୁ ବହୁତ ଚାଳ ଘର, ଟିଣ ଘରରେ ରହୁଥିଲେ। ଆମେ ଦେଖିଲୁ ସେମାନେ ବହୁତ ଦୁଃଖ କଷ୍ଟରେ ରହୁଥିଲେ। ଏବେ ବର୍ତ୍ତମାନ ସେମାନେ କାମ ଆରମ୍ଭ କରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ଆବାସ ପ୍ରଥମେ ଯେମିତି ୱାର୍କର ପାଇଁ ଲୋକ ବ୍ଲକକୁ ଦୌଡ଼ୁଥିଲେ, ଏବେ ଆଉ ସେଇ ଜିନିଷ ସମସ୍ୟା ନାହିଁ। କାରଣ ଯେଉଁ ମୋବାଇଲ ନମ୍ବର ଦ୍ୱାରା ରେଜିଷ୍ଟ୍ରେସନ୍ ହେଇଛି, ସେଇ ମୋବାଇଲ ନମ୍ବରରେ ଅଟୋମେଟିକାଲି ତାଙ୍କର ୱାର୍କର ସେମାନେ ପାଇଯାଉଛନ୍ତି। ଟଙ୍କା ବି ସିଧା ତାଙ୍କ ଆକାଉଣ୍ଟକୁ ଯାଉଛି। ଯେଉଁ ସବୁ ବାଟ ମାରଣା ଥିଲା ସେ ସବୁ ବନ୍ଦ କରାଯାଇଛି। ତେଣୁ ଲୋକମାନେ ବି ବହୁତ ଖୁସିରେ ଅଛନ୍ତି। କାରଣ ସେମାନେ ଆଉ ଯେଉଁ ଦଲାଲିମାନଙ୍କର ଦଲାଲିଗିରି କରିକିରି ସେମାନେ ୱାର୍କର ପାଇଁ ବୋଲି କାହାକୁ 10,000 କାହାକୁ 20,000 ଦେବାକୁ ପଡ଼ୁଥିଲା, ଆଉ ଡିଜିଟାଲି ହେଇଯିବା ଦ୍ୱାରା ସେସବୁ ଆଉ ଦେବାକୁ ପଡ଼ୁନି। ବର୍ତ୍ତମାନ ଲୋକମାନେ ତ ବହୁତ ଖୁସିରେ ଅଛନ୍ତି। କହିଲେ ମୋଦିଙ୍କୁ ବି ଧନ୍ୟବାଦ ଦେଲେ।